ଭେଣ୍ଡିର ବାହାଘର। ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀର ଭେଣ୍ଡିର ବାହାଘର ବିଷୟଟିକୁ ପଢିବା ଓ ଜାଣିବା ଭେଣ୍ଡିର ବାହାଘରରେ କେଉଁ କେଉଁମାନେ ଯୋଗ ଦେଇଥିଲେ ଓ କଣ କଣ ସବୁ ଭୋଜି ହେଇଥିଲେ। ଚାଲ ଆମେ ପଢିବା। ଭେଣ୍ଡିର ବାହାଘର। ଭେଣ୍ଡି ସହ ବାଇଗଣର ବାହାଘର ଠିକ ହୋଇଗଲା। ସକାଳୁ ସବୁ ପରିବା ଗୋଟିଏ ଜାଗାରେ ଏକାଠି ହୋଇଗଲେ। ଧନିଆ ପତ୍ର ଭେଣ୍ଡିକୁ ବହୁ ବେଶରେ ସଜାଇ ଦେଲା। ବର ସହ ଆଳୁ, ବିଲାତି ବାଇଗଣ, କଲରା ଓ ସଜନା ଛୁଇଁ ବାହାଘରକୁ ଗଲେ। ଖୁସିରେ ଗୀତ ଗାଇ ନାଚିଲେ। କଖାରୁ ଢୋଲ ବଜାଇ ଯାଉଥିଲା। ହଠାତ୍ ସେ ଆଳୁ ଉପରେ ତୁରୁଲୁ କିନା ଗଡ଼ି ପଡ଼ିଲେ। ଭେଣ୍ଡି ଲାଜ ଲାଜ ହୋଇ ବାଇଗଣ ଗଳାରେ ବରଣମାଳା ଦେଲେ। ସେମାନେ ଭୋଜିରେ ଲଡୁ, ବର୍ଫି ଓ ଜଲେବି ଖାଇଲେ। ବରକନ୍ୟା ଶୁଭ ମନାସି ଘରକୁ ଫେରିଗଲେ। ଧନ୍ୟବାଦ।